ପୁଣି ସାମ୍ନାକୁ ଆସିଲା ଝାରସୁଡ଼ାରେ ଅଫିସର ରାଜ। ପୌର ନିର୍ବାହୀ ଅଧିକାରୀଙ୍କ ନାଁରେ କାନ୍ଦି କାନ୍ଦି ସାଂଘାତିକ ଅଭିଯୋଗ ଆଣିଲେ ବ୍ରଜରାଜନଗର ପୌର ପରିଷଦ ଅଧ୍ୟକ୍ଷା। ପୌର ନିର୍ବାହୀ ଅଧିକାରୀ ଗୁଣ୍ଡାଗିରି କରିବା ସହିତ ମନମୁଖୀ ଶାସନ କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ନିର୍ବାଚିତ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଏବଂ ଛୋଟ ଜାତି କହି ଅପମାନିତ କରୁଥିବା କହି ବ୍ରଜରାଜନଗର କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁଙ୍କ ବିରୋଧରେ ବ୍ରଜରାଜନଗର ପୌର ପରିଷଦ ଅଧ୍ୟକ୍ଷା ଜାକେନ୍ ସିଂ ଓରାମ କହିଛନ୍ତି ବଡ଼ ଅଭିଯୋଗ। ବୁଧବାର ପୌର ପରିଷଦରେ କାଉନସିଲ ବୈଠକ ଚାଲିଥିବା ବେଳେ ବାରମ୍ବାର ଅପମାନିତ କରିବା ସହିତ ବୈଠକ ବାତିଲ ପାଇଁ କାହିଁକି କାହା ଇଙ୍ଗିତରେ ଚେଷ୍ଟା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଧ୍ୟକ୍ଷା। ଏହା ସହିତ ବ୍ରଜରାଜନଗରରେ ଥିବା କିଛି ଠିକାଦାରଙ୍କ ସହିତ ମିଶି ଅଧ୍ୟକ୍ଷଙ୍କର ବିନା ଜାଣତରେ ଠିକା କାମ ହେବା ସହିତ ଦୁର୍ନୀତି କରି ଚାଲିଛନ୍ତି ପୌର ଅଧିକାରୀ। ସେପଟେ ଜୀବନ ପ୍ରତି ବିପଦ ଥିବା କହିବା ସହିତ ଯଦି ତାଙ୍କର କିଛି ହୁଏ ତାହେଲେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଉପନଗରପାଳ ଗୋପାଳ ସୀତାନୀ ଦାୟୀ ରହିବେ ବୋଲି ସେ କହିଛନ୍ତି। ପୌର ଅଧିକାରୀଙ୍କ ବଦଳି ସହିତ ଦୁର୍ନୀତି ଅଭିଯୋଗରେ ତଦନ୍ତ ଓ ଗିରଫ ଦାବି କରିଛନ୍ତି ବ୍ରଜରାଜନଗର ପୌର ଅଧ୍ୟକ୍ଷା ଜାକେନ୍ ସିଂ ଓରାମ। ପୂର୍ବରୁ ଝାରସୁଡ଼ା ପଣ୍ଡେରୀ ପଞ୍ଚାୟତରେ ଆସିଥିଲା ଅଫିସର ରାଜର ଅଭିଯୋଗ। ବିଡିଓ ବିନୟ ପଟେଲ ବିକାଶ କାମରେ ବାଧକ ସାଜିଥିବା ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣି ପଦରୁ ଇସ୍ତଫା ଦେଇଥିଲେ ପଞ୍ଚାୟତ ସମିତି ସଭ୍ୟା କ୍ଷୀରାବତୀ ସାହୁ। କାଲି ମିଟିଂରେ ଯେତିକି ସେ ଅପମାନ ମୋତେ କଲେ ଯେତେ ମୋତେ ହୁଡ଼ିଛନ୍ ମୁଇଁ ଚାହିଁବି ସେ ଆରେଷ୍ଟ ବି ହେବେ ଆଉ ଇନୁ ପୁରା ଟ୍ରାନ୍ସଫର ହେବେ। ପୁରା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। ସିସିଟିଭି ଫୁଟେଜ୍ ବି ସାକ୍ଷୀ ଅଛି ଯେକି ସେ ମୋତେ ଯେତିକି ହଇରାଣ କରୁଛନ୍ ଆଗରୁ କାହାକେ ବି ସେ ନେଇ କରୁ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ରବି ନାରାୟଣ ରହିଛନ୍ତି। ରବି ନାରାୟଣ, ପୌର ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି ପୌର ଅଧ୍ୟକ୍ଷା ଜାଗ୍ୟାନ ସିଂ, ଏକ୍ଜାକ୍ଟଲି ଅଭିଯୋଗ କ'ଣ? ଦେଖନ୍ତୁ, ବ୍ରଜରାଜନଗର ପୌର ପରିଷଦରେ ଯେଉଁଭଳି ଭାବରେ ଯୋଉ କାର୍ଯ୍ୟ ହେବା କଥା ସେ କାର୍ଯ୍ୟ ନ ହେବାରୁ ଓ ଅପମାନିତ କରାଯିବା ବାରମ୍ବାର ଯୋଉ ରହିଛନ୍ତି ଯୋଉ ଚେୟାରମ୍ୟାନ ରହିଛନ୍ତି ଅଧ୍ୟକ୍ଷ ଜାଗସିଂ ଓରାମଙ୍କୁ ନେଇକି ତାକୁ ନେଇକି ଗୋଟେ କାଲି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ପ୍ରଥମେ ଏହା କୁହାଯାଇଥିଲା କି ଯୋଉଭଳି ଭାବରେ ଯୋଉ କାଉନସିଲ ମିଟିଂ ହେବା କଥା ଆକୁ କୋରମ ସଂଖ୍ୟା ଯୋଉ 8 ରହିଛି, 8 ଜଣ ରହିବା କଥା, କିନ୍ତୁ ସେ ସମୟରେ 7 ଜଣ ଉପସ୍ଥିତ ଥିଲେ। ଜଣେ କିଛି ମେଡିକାଲ କାମରେ ଠିକ୍ ସମୟରେ ଆସିପାରିନଥିଲେ, କିନ୍ତୁ 20 ମିନିଟ୍ ବିଳମ୍ବରେ ସେ ମିଟିଂଟି ହୋଇଥିଲା। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଯୋଉ ରହିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଚନ୍ଦ୍ରମଣି ସ୍ୱାଇଁ, ସେ ବାରମ୍ବାର ବାତିଲ କରିବା ପାଇଁ ଚେଷ୍ଟା କରୁଥିଲେ। ତାକୁ ନେଇକି ବିଭିନ୍ନ ସମୟରେ ଯୋଉ ଚର୍ଚ୍ଚା ସେ ସ୍ଥାନରେ ହେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଫାଇଲ୍ କଚାଡ଼ି ଦେଇଥିଲେ, ବିଭିନ୍ନ ପ୍ରକାର ଖରାପ ବ୍ୟବହାର କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସହି ନ ପାରି କାଲି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଯୋଉ ରହିଛନ୍ତି ଅଧ୍ୟକ୍ଷ ଜାଗସିଂ ଓରାମ ସବୁ କଥା ପଖାଣିଛନ୍ତି କି କୋଉଭଳି ଭାବରେ ଯୋଉ ବ୍ରଜରାଜନଗର ପୌର ପରିଷଦରେ ଯୋଉ ଦୁର୍ନୀତି ଚାଲିଛି ଆଉ ଯୋଉଭଳି ଭାବରେ ଅଫିସର ରାଜ ଚାଲିଛି ତାକୁ ନେଇକି ପୁରା ଖୁଲାସା କରିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବେ ଯୋଉଭଳି ଭାବରେ ଯୋଉ ଯାହା ସେ କହିଛନ୍ତି, ସେ ଯେହେତୁ ST ବର୍ଗର ହୋଇଥିବାରୁ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଧମକ ଚମକ ଦେବା ସହିତ ଜାତିଆଣ ଆକ୍ଷେପ ମଧ୍ୟ କରିଛନ୍ତି, ମିସ୍ବିହେଭ୍ ମଧ୍ୟ କରିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବେ ତାଙ୍କ ଅଫିସ ଚେମ୍ବର ସାମ୍ନାରେ ଯୋଉ ରହିଛି ସିସିଟିଭି କ୍ୟାମେରା ମଧ୍ୟ ତାଙ୍କ ଅଫିସ ସାମ୍ନାକୁ କରିକି ମନିଟରିଂ କରୁଛନ୍ତି ଯୋଉ ଏକ୍ଜିକ୍ୟୁଟିଭ୍ ଅଫିସର, ଏବଂ କିଏ ଗଲେ ଆସିଲେ ମଧ୍ୟ ତାଙ୍କୁ ପଚାରୁଛନ୍ତି ଏବଂ ଧମକ ଚମକ ମଧ୍ୟ ଦେଉଛନ୍ତି କି ଚେୟାରମ୍ୟାନ ପାଖକୁ କାହିଁକି ଯାଉଛ, ସିଧାସଳଖ ମୋ ପାଖକୁ ଆସ, ତମ କାମ ମୁଁ କରିବି। ଅନ୍ୟ ପକ୍ଷରେ ଯଦି ଦେଖିବେ ଠିକାରଙ୍କ ସହିତ ଯୋଉ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି ତାଙ୍କର ଗୋଟେ ମଧୁଚନ୍ଦ୍ରିକା ରହିଛି, କୋଉ ଠିକାଦାରକୁ କାମ ଦିଆଯିବ, କୋଉ ଠିକାଦାରରୁ କେତେ PC ସଂଗ୍ରହ କରାଯିବ, ସେଇ ସବୁ ଜିନିଷରେ ଲିପ୍ତ ରହିଛନ୍ତି ଯୋଉ ନିର୍ବାହୀ ଅଧିକାରୀ। ଏହା ସହିତ ଯଦି ଦେଖିବେ ଝାରସୁଗୁଡ଼ା ଜିଲ୍ଲାରେ ଯୋଉଭଳି ଭାବରେ ଅଫିସର ରାଜ ଚାଲିଛି, କିଛି ଦିନ ତଳେ ସମିତି ସଭ୍ୟା ଯିଏ ଥିଲେ ଲକ୍ଷ୍ମପୁର ବ୍ଲକର କ୍ଷୀରାବତୀ ସାହୁ, ସେ ମଧ୍ୟ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଯୋଉ BDO ବିନୟ ପଟେଲ ତାଙ୍କୁ ମଧ୍ୟ ମିସ୍ବିହେଭ୍ କରିଥିଲେ। ତା ସହିତ ଯୋଉ ଦେଖିବେ ଯଦି ସମିତି ସଭ୍ୟଙ୍କ ଯୋଉ ହଜବେଣ୍ଡ ଯିଏ ଅଛନ୍ତି GRS କାମ କରୁଥିଲେ, ତାଙ୍କୁ ମଧ୍ୟ ଯୋଉ ମାନସିକ ଭାବରେ ତାଙ୍କୁ ଯୋଉ ଟର୍ଚର କରାଗଲା, ଯୋଉଭଳି ଭାବରେ ତାଙ୍କୁ ବାରମ୍ବାର ଦୁର୍ନୀତି କରୁଥିବା ଅଭିଯୋଗ ନିଆଗଲା, ତ ସେଇ ବିରୁଦ୍ଧରେ ମଧ୍ୟ GRS ଭକ୍ତରାମ ସୁନା ଯିଏ କ୍ଷୀରାବତୀ ସାହୁଙ୍କ ସ୍ୱାମୀ, ସିଏ ମଧ୍ୟ ଇସ୍ତଫା ଦେଇଦେଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଖବରଟି ବିଭିନ୍ନ ଗଣମାଧ୍ୟମରେ ବାଜିଲା ସେହି ସମୟରେ BDO ବିନୟ ପଟେଲଙ୍କୁ ବଦଳି କରାଯାଇଛି। ଅନ୍ୟପକ୍ଷରେ ଯୋଉଭଳି ଭାବରେ ବ୍ରଜରାଜନଗର ଯୋଉ ପୌର ପରିଷଦ ଯୋଉ ଘଟଣା ଏବେ ସାମ୍ନାକୁ ଆସିଛି, ଯୋଉଭଳି ଭାବରେ ଯୋଉ ପୌରାଧ୍ୟକ୍ଷ ଯୋଉ ଜାଗିଶ୍ରୀ ଓରାମ ଯୋଉ ସବୁ ଅଭିଯୋଗ ସବୁ ଆଣିଛନ୍ତି, ଯୋଉ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି, ତାକୁ ନେଇକି ପ୍ରଶାସନ ଯୋଉ ଅଧିକାରୀମାନେ ଅଛନ୍ତି, ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏହା ସହିତ ଯୋଉ ମନମାନି କରୁଛନ୍ତି, ଯୋଉ ଗୁଣ୍ଡାଗର୍ଦ୍ଦି କରିବା କଥା କହିଛନ୍ତି, ଯୋଉ ବ୍ଲାକମେଲ କଥା ଯୋଉ କହିଛନ୍ତି, ଯୋଉ
ଅଧ୍ୟକ୍ଷା, ଏସବୁ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯୋଉଭଳି ଭାବରେ ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନେ ଯୋଉ ଅଛନ୍ତି, ଯୋଉ ଅଫିସର ରାଜ ଯୋଉ ଝାରସୁଗୁଡା ଜିଲ୍ଲାରେ ଚାଲିଛି, ତା ପ୍ରତି ପଦକ୍ଷେପ କେବେ ନିଆଯାଉଛି? ଏଭଳି ଯୋଉ ମାନେ ଯୋଉ ଅଫିସର ମାନେ ରହିଯାଇଛନ୍ତି ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଅନ୍ୟ ପକ୍ଷରେ ଯୋଉ ଦେଖିବେ ଯୋଉଭଳି ଭାବରେ ବ୍ରଜରାଜନଗର ଯୋଉ ଟେଣ୍ଡର କାମକୁ ନେଇକି ଅନେକ ଅଭିଯୋଗ ରହିଛି ପୌର ଅଧିକାରୀଙ୍କ ବିରୁଦ୍ଧରେ ଏବଂ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜାତିଆଣ ଆକ୍ଷେପ କରୁଥିବାର ପୌରାଧ୍ୟକ୍ଷା ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ଏବଂ ବଦଳି ପାଇଁ ମଧ୍ୟ ଦାବି କରିଛନ୍ତି। ଧନ୍ୟବାଦ ସବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।